ଅପା ହଁ କୁମୁନ୍ଦି ଖାଲି ପାଟରେ କାହିଁ ବଜାର ବୁଲିବା ମ ଆସୁନ ଗୋଟେ ପାନ ଖାଇବା। ନାଇଁ ମୋ କୁମୁନ୍ଦି ମୋ ପାଖରେ ପଇସା ନାହିଁ ତୁ ଦବୁ ଯଦି କହ। ମଲା ଏଇ ଗୋଟେ କଥା 5ଟା ଟଙ୍କା କୋଟି ପାନ ନେବ ମୁଁ ଦେଇପାରିବିନି। ଆସ ମ ଆସ ସେଇଠି ମାଉସୀ ଶୁଭ ସୁରଇ ପକେଇ 2 ଖଣ୍ଡ କଢ଼ା ପାନ ଦବ ତ। ନାଇଁ ମୋ କୁମୁନ୍ଦି ପାନ ଭାରି ଲେଟ୍ ହବ ଆମେ ଗୋଟିଏ ସଫଳ ନେଇକି ବାଣ୍ଟ କରିକି ଖାଇଦବା। ହଁ ହଁ ହଉ ମାଉସୀ ଗୋଟେ ସଫଳ ଦେଇଦିଅ। ସେଇଠି ଅପା ହଁ ଆଜି ଦୀପାବଳି ପାଇଁ କଦଳୀ ନବା। ଚାଲ ହଉ ଆସ।